Hello comrades, welcome back. ତ ଆଜିର ଭିଡ଼ିଓରେ ନା ମୁଁ କାଙ୍ଗୁଲା ଠାକୁରାଣୀଙ୍କ ବିଷୟରେ କିଛି କହିଛି, ନା କାଙ୍ଗୁଲା ଫିଲ୍ମ ବିଷୟରେ କିଛି କହିଛି। ତାହେଲେ ଭିଡ଼ିଓରେ କହିଛି କ'ଣ? ଭିଡ଼ିଓଟା ଦେଖିଲେ ଜାଣିପାରିବ ଯେ ମୁଁ କାହା କାହା ବିଷୟରେ କହିଛି ଆଉ କ'ଣ କ'ଣ ଓପିନିଅନ୍ ଦେଇଛି। ଦେଖ, କାଙ୍ଗୁଲା ଫିଲ୍ମର ଯେତେବେଳେ ପୋଷ୍ଟର ଆସିଲା, ଯେତେବେଳେ ଟିଜର ଆସିଲା, ସେଇ ଦିନଠୁ ଆଜି ଯାଏଁ ବାବୁ ଭାଇ ତା ଇନଷ୍ଟାଗ୍ରାମ ଆଇଡ଼ିରେ ଡେଲି ଅପଲୋଡ଼, ମାନେ ଡେଲି ଖାଲି କାଙ୍ଗୁଲା, କାଙ୍ଗୁଲା, କାଙ୍ଗୁଲା। କେତେବେଳେ ରିଲ୍ ପକାଇ ଦେଉଛି, କେତେବେଳେ ଗୀତ ପକାଇ ଦେଉଛି, କେତେବେଳେ ନିଜେ ଭିଡ଼ିଓ କରିକି ପକାଇ ଦେଉଛି। ମାନେ କାଙ୍ଗୁଲା ନାଁରେ ସେ ଏତେ ଭିଡ଼ିଓ କରିଦେଲାଣି, ଏତେ ରିଲ୍ ପକାଇ ସାରିଲାଣି, ଲୋକ ଭାବୁଛନ୍ତି କାଙ୍ଗୁଲା ଫିଲ୍ମର ଡାଇରେକ୍ଟର ବୋଧେ ବାବୁ ଭାଇ। କିଏ କହୁଛି ପ୍ରଡ୍ୟୁସର, କିଏ କହୁଛି ପୁରା ଫିଲ୍ମଟା ବାବୁ ଭାଇ ବନେଇଛନ୍ତି। ଆରେ ଭାଇ, ଟିକେ ଗୁଗୁଲ ଯାଇକି ସର୍ଚ୍ଚ କର। ଦେଖ, ସଫା ସଫା ଲେଖାଯାଇଛି, ଡାଇରେକ୍ଟର ହେଲେ ଅଶ୍ୱିନୀ ଭାଇ, ପ୍ରଡ୍ୟୁସର ହେଲେ ସମ୍ବିତ ଭାଇ ଆଉ ଶୁଭେନ୍ଦୁ ଭାଇ। ତାହେଲେ ବାବୁ ଭାଇ ପ୍ରଡକ୍ସନ୍ ଏଟା କ'ଣ ପାଇଁ? ଏଠି ଲେଖା ହେଇଛି ପରା, "The film promoted under the banner of Babu Bhai Production." ମାନେ ଫିଲ୍ମର ପୋଷ୍ଟରରେ ଦେଖ, ଚାରିଟା ବ୍ୟାନର ଲାଗିଛି ଉପରେ, ସେଥିରୁ ବାବୁ ଭାଇର ଗୋଟେ। ବାସ୍, ଖେଳ ଖତମ। ସେ ଖାଲି କାଙ୍ଗୁଲା ଫିଲ୍ମର ପ୍ରମୋସନ୍ କରିବ ତା ବ୍ୟାନରର ନାଁ ଦେଇକି, ଆଉ କିଛି ନାହିଁ। ହଁ, କପିରାଇଟ୍ସ ଗୁଡ଼ା କିଣିଥାଇପାରେ, କିନ୍ତୁ ନା ସେ ଡାଇରେକ୍ଟର, ନା ସେ ପ୍ରଡ୍ୟୁସର, ନା ସେ ଆକ୍ଟର, କିଛି ନାହିଁ କାଙ୍ଗୁଲା ଫିଲ୍ମରେ ତାର ରୋଲ୍। କିନ୍ତୁ କାଙ୍ଗୁଲା ନାଁରେ ସେ ଯେଉଁ ଫୁଟାଣିଆ ରିଲ୍, ଫୁଟାଣିଆ ଭିଡ଼ିଓ କରୁଛି, ଲୋକ ଭାବୁଛନ୍ତି ଯେ ସେ ସର୍ବସ୍ୱ, ସେ ତ ଟୋଟାଲ ଫିଲ୍ମଟା ବନେଇଛି ଆଉ। Emotional damage. ଆଉ ଜଣେ ଭାଇଙ୍କ କଥା କେମିତି ଭୁଲିଯିବା, ଯିଏକି ଏଣ୍ଡୁଅ ପରିକା ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଉଛି। ମାନେ ଏଣ୍ଡୁଅ ବି ତା ଆଗରେ ଫେଲ୍। ସେ ଆଉ କେହି ନୁହଁ, ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ ଭାଇ ନୁହଁ, ଏଣ୍ଡୁଅ ଭାଇ। ଏଣ୍ଡୁଅ ପରିକା ରଙ୍ଗ ଚେଞ୍ଜ ସାଙ୍ଗେ ସାଙ୍ଗେ। सही पकड़े हैं। ମାନେ ଆମ ଓଡ଼ିଆ ହିରୋ ଜ୍ୟୋତି ଭାଇ ଆଉ ସମ୍ବିତ ଭାଇକୁ ସେ କୋଉ କୋଉ ଭଳିଆ ଆଉ କେତେ ପ୍ରକାରରେ ରୋଷ୍ଟ ମାରିଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ସବୁ ଦୁଇ ଅକ୍ଷରି ତିନି ଅକ୍ଷରରେ ପୁରା ଗଧେଇ ଦେଇଥିଲା। କିନ୍ତୁ ଆଜି ସ୍ୱାର୍ଥ ପାଇଁ ପୁଣି ସେମାନଙ୍କ ଆଗରେ ଝୁକିବାକୁ ପଡ଼ୁଛି, ପୁଣି ସେମାନଙ୍କର ଫିଲ୍ମ ପ୍ରମୋସନରେ ଯାଉଛି। ଖାଲି କାଙ୍ଗୁଲା ଫିଲ୍ମ ନୁହଁ, ମୋଟର ସାଇକେଲ ଫିଲ୍ମ ପ୍ରମୋସନରେ ବି ସେଠି ଥିଲା, କାଙ୍ଗୁଲା ଫିଲ୍ମରେ ଏଠି ବି ଅଛି ପ୍ରମୋସନରେ। ମୋଟର ସାଇକେଲ ଫିଲ୍ମର ପ୍ରମୋସନରେ ଜ୍ୟୋତି ଭାଇ ପାଖରେ ଯାଇକି ଠିଆ ହେଇ ପଡ଼ିଥିଲା। ପୁଣି କାଙ୍ଗୁଲା ଫିଲ୍ମର ପ୍ରମୋସନ ବେଳେ ସମ୍ବିତ ଭାଇ ପାଖରେ ଠିଆ ହେଇ ପଡ଼ିଥିଲା। ଆରେ ଭାଇ, ଯେଉଁ ଥାଳିରେ ହଗିଥିଲୁ, ପୁଣି ସେଇ ଥାଳିକୁ ସଫାସୁତୁରା କରିକି ସେଇଠି ଭାତ ଖାଉଛୁ। ଆରେ ଭାଇ, ମାନିବାକୁ ପଡ଼ିବ ତତେ। इतने तेजस्वी लोग हैं हमारे पास। ଇଏ ଯଦି ଭୁବନେଶ୍ୱର ମୁଣ୍ଡା ଭଳିଆ ଫ୍ୟାକ୍ଚୁଆଲ କଥା କହିକି ସିଧା ସାଧା ରୋଷ୍ଟ ମାରିଥାନ୍ତା, ତାହେଲେ ଲୋକ କହିଥାନ୍ତେ, "It's okay, it's okay", ଚଳେଇ ଦେଇଥାନ୍ତେ। କିନ୍ତୁ ନା, ମାନେ ସୋଦାସୋଦି କରିକି ସେ ଭିଡ଼ିଓରେ ମା ଭଉଣୀକୁ ଏକ କରିଦେଇଥିଲା। ୟା କଥା କେମିତି ଭୁଲିଯିବେ ଲୋକ? ମାନେ ଯେଉଁ ଲୋକମାନଙ୍କୁ ସୋଦାସୋଦି କରିକି ଭ୍ୟୁଜ୍, ନେମ୍ ଫେମ୍ ସବୁ କମେଇଲୁ, ପୁଣି ସେଇ ଲୋକମାନଙ୍କ ପାଖକୁ ଯାଇକି ଏବେ ଫିଲ୍ମ ପ୍ରମୋସନ୍ କରୁଛୁ। ୱାହ ୱାହରେ ପୁଅ! ସ୍ୱାର୍ଥ ଆଉ ପଇସା ଦୁଇଟା ଯାକ ମଣିଷକୁ ଝୁକେଇ ଦିଏ। ମାନିଗଲି ଭାଇ, ମାନିଗଲି। ଓଡ଼ିଆ କ୍ରିଏଟରମାନଙ୍କ କଥା କହୁଛି, ତମେ ଯେତେ ବଡ଼ କ୍ରିଏଟର ହେଇଥାଅ, ଯେତେ ପଇସା ଥାଉ, ଯେତେ ଫ୍ୟାନ୍ ଫଲୋଇଂ ଥାଉ, ଲାଷ୍ଟରେ ତମକୁ ଅଲିଉଡ଼ ଆଗରେ ଝୁକିବାକୁ ହିଁ ପଡ଼ିବ। ଆଉ ତମମାନେ କେଉଁ ପୁଷ୍ପା ରାଜ ନୁହଁ ଯେ ସବୁବେଳେ କହିବ, "झुकेगा नहीं, झुकेगा नहीं।" ଅଲରେଡ଼ି ଦୁଇଥର ଝୁକି ସାରିଲୁଣି, ଦୁଇଟା ଯାକ ଫିଲ୍ମ ପ୍ରମୋସନରେ ଝୁକି ସାରିଲୁଣି। ତ ଲାଷ୍ଟରେ ଏତିକି କହିବି ଯେ ରିଲ୍ ଆଉ ରିଆଲିଟି ଭିତରେ ଫରକ ବୁଝିବାକୁ ଚେଷ୍ଟା କର। ରିଲ୍ ଆଉ ରିଅଲ୍ ଭିତରେ ବହୁତ ଆକାଶ ପାତାଳ ଫରକ। ଲାଇଭ୍ ଏକ୍ଜାମ୍ପଲ୍ ତମ ଆଗରେ। ରଙ୍ଗ ବଦଳାଇବାରେ ଏଣ୍ଡୁଅ ବି ୟା ଆଗରେ ଫିକା ପଡ଼ିଯିବ। ତ ଆଜି ପାଇଁ ଏତିକି, ବାସ୍, ଭିଡ଼ିଓ ଖତମ। Bye bye, comrades.